ନମସ୍କାର, ଆପଣମାନଙ୍କୁ ଡେଲି ଲାଇଫ୍ ୱିଥ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଜାଣିବା 23 ଅଗଷ୍ଟରେ କ'ଣ ରହିଥିଲା ଇତିହାସ। କିନ୍ତୁ ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। 23 ଅଗଷ୍ଟ 1875 ମସିହାରେ ରାଜକୁମାର ଶୁକ୍ଲା ଜନ୍ମଗ୍ରହଣ କରିଥିଲେ। ରାଜକୁମାର ଶୁକ୍ଲା ହେଉଛନ୍ତି ସେହି ବ୍ୟକ୍ତି, ଯେଉଁ ବ୍ୟକ୍ତି ଗାନ୍ଧିଜୀଙ୍କୁ ଚମ୍ପାରନ୍ ଡାକି ବାଧ୍ୟତାମୂଳକ ନୀଳ ଚାଷରୁ ମୁକ୍ତ କରିଥିଲେ ଚାଷୀମାନଙ୍କୁ। ଏହି ଆନ୍ଦୋଳନକୁ ଭାରତରେ ଚମ୍ପାରନ୍ ସତ୍ୟାଗ୍ରହ କୁହାଯାଏ। ଯେତେବେଳେ 1917 ମସିହାରେ ଚମ୍ପାରନ୍ର ଚାଷୀମାନଙ୍କୁ ବାଧ୍ୟତାମୂଳକ ଭାବରେ ନୀଳ ଚାଷ କରିବା ପାଇଁ କୁହାଯାଇଥିଲା, ସେ ସମୟରେ ମହାତ୍ମା ଗାନ୍ଧୀ ଏଠାରେ ଆସି ସତ୍ୟାଗ୍ରହ ଦ୍ୱାରା ଆନ୍ଦୋଳନ କରିଥିଲେ। ଚମ୍ପାରନ୍ ସତ୍ୟାଗ୍ରହ ହେଉଛି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ହୋଇଥିବା ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ। ଏହି ସତ୍ୟାଗ୍ରହ ମହାତ୍ମା ଗାନ୍ଧୀଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଚମ୍ପାରନ୍ ସତ୍ୟାଗ୍ରହ 1917 ମସିହାରେ ହୋଇଥିଲା। 23 ଅଗଷ୍ଟ 1994ରେ ଆରତୀ ଶାହାଙ୍କ ମୃତ୍ୟୁ ହୋଇଥିଲା। ସେ 1959ରେ ଇଂଲିଶ ଚ୍ୟାନେଲ ପହଁରିଥିବା ଏସିଆର ପ୍ରଥମ ମହିଳା। ଆରତୀ ଶାହାଙ୍କୁ ଇଣ୍ଡିଆର ଜଳପରି କୁହାଯାଇଥାଏ। 1960ରେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ ମିଳିଛି। 23 ଅଗଷ୍ଟ 1986ରେ ଦୁନିଆ ଦେଖିଥିଲା ପୃଥିବୀର ପ୍ରଥମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ। ଏହି ଫଟୋ ନାସା ଦ୍ୱାରା ଉଠାଯାଇଥିଲା। ଏହି ଫଟୋ ଚନ୍ଦ୍ରର ଅର୍ବିଟ୍ ଠାରୁ ଉଠାଯାଇଥିଲା। 23 ଅଗଷ୍ଟ 1947ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତର ପ୍ରଥମ ଉପମୁଖ୍ୟମନ୍ତ୍ରୀ କରାଯାଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 500ରୁ ଅଧିକ ରାଜ୍ୟକୁ ମିଶାଇ ଭାରତ ଗଠନ କରିବାରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ସେଥିପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତର ଆଇରନ୍ ମ୍ୟାନ୍ କୁହାଯାଇଥାଏ। ଆଜି ହେଉଛି ଟି ପ୍ରକାଶମଙ୍କ ଜନ୍ମ ଦିବସ। ସେ 23 ଅଗଷ୍ଟ 1872ରେ ଜନ୍ମଗ୍ରହଣ କରିଥିଲେ। ଟି ପ୍ରକାଶମ ହେଉଛନ୍ତି ଆନ୍ଧ୍ରପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ। ଟି ପ୍ରକାଶମଙ୍କୁ ଆନ୍ଧ୍ରା କେଶରୀ କୁହାଯାଇଥାଏ। 23 ଅଗଷ୍ଟ 2023 ମସିହାରେ ସଫଳତାପୂର୍ଣ୍ଣ ଚନ୍ଦ୍ରୟାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଥିଲା। ମୁଁ ଏବେ ଏଠି ବେଶୀ କିଛି କହିବି ନାହିଁ, କାରଣ ମୁଁ ଆଜି ଗୋଟେ ଚନ୍ଦ୍ରୟାନ 3 ବିଷୟରେ କିଛି ଭିଡ଼ିଓ ଆଣିବା ପାଇଁ ଯାଉଛି। ତ ସେଠି ଆପଣମାନେ ନିଶ୍ଚୟ ଦେଖିବେ, କାହିଁକି ନା ଏହା ଆମ ପାଇଁ ବହୁତ ବଡ଼ ଗର୍ବର କଥା ଥିଲା, କାହିଁକି ନା ଆମେ ପୁରା ବିଶ୍ୱରେ ପ୍ରଥମ ଦେଶ ଭାବରେ ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଥିଲା। ଆଜିର ଇତିହାସ ଏତିକି। ପ୍ଲିଜ୍, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଖୁବ୍ ଶୀଘ୍ର 100 ସବସ୍କ୍ରାଇବରରେ ପହଞ୍ଚିବାକୁ ଯାଉଛୁ। ରହୁଛି, ନମସ୍କାର।